ବନ୍ଧନ ରେ ବନ୍ଧା ଓମ୍ ସାଇ ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ ଓମ୍ ସାଇ ନମୋ ନମଃ ଶ୍ରୀ ସାଇ ନମୋ ନମଃ ଜୟ ଜୟ ସାଇ ନମୋ ନମଃ ସଦ୍ଗୁରୁ ସାଇ ନମୋ ନମଃ ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ ଓମ୍ ଶ୍ରୀ ସାଇ ଜ୍ଞାନ ମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛଟି ନେଉଛୁ। ଆମ୍ବ ଗଛରେ କଅଁଳି ଆସୁଥିବ ବଉଳ, ସବୁ ବଉଳ ଯଦି କଷି ଧରିବେ, ସବୁ କଷି ଯଦି ବଡ଼ ହେବେ ପାଚିବେ, ତାହେଲେ କ'ଣ ସେ ଆମ୍ବ ଗଛ ରହିବ? ଏମିତି ଅନେକ ଆଶା ଭିତରେ। ତେବେ ଯେଉଁ ଆଶା ଆଗକୁ ବଢ଼ିବ, ଯେଉଁ ଆଶା ପରିପକ୍ୱ ହେବ, ସେ କେବଳ ଆଶୀର୍ବାଦ ସହିତ ସମ୍ଭବ ହେବ। ଶ୍ରୀଗୁରୁ ଭାଗବତ ଓମ୍ ସାଇ ନମୋ ନମଃ ଶ୍ରୀ ସାଇ ନମୋ ନମଃ ଜୟ ଜୟ ସାଇ ନମୋ ନମଃ ସଦ୍ଗୁରୁ ସାଇ ନମୋ ନମଃ ଯା।
କଢ଼ିଟିଏ ସେ କ'ଣ ବାସ ବିତରଣ କରିପାରେ? କଢ଼ି ଯେତେବେଳେ ଫୁଟେ ସେତେବେଳେ ସିଏ ବାସ ବିତରଣ କରେ। ସେମିତି ଆମ ଭିତରେ ଅନେକ କଢ଼ି, ଆମେ ସିନା ତାକୁ ଫୁଟେଇ ପାରିଲେ ତାଙ୍କରି ବାସ ତାଙ୍କ ପାଖରେ ପହଞ୍ଚିବ। ଘଟୁଥିବା ଘଟଣା ସବୁ ଭିତରେ କେମିତି ଗୋଟିଏ ଇଙ୍ଗିତ ଥାଏ, ସେ ଇଙ୍ଗିତକୁ ଆମକୁ ଆଦରି ନେବାକୁ ପଡ଼ିବ, ମାରିବାକୁ ପଡ଼ିବ। ସେ ଶକ୍ତି ଯଦି ଆମ ଭିତରେ ନାହିଁ, ଖାଲି ଶୁଣିବା ସାର ହେବ, ପାରାୟଣ କରିବା ସାର ହେବ, ଗହଳି ଭିତରେ ଆମେ କେଉଁଠି ହଜିଯିବା ତା ଜଣାପଡ଼ିବ ନାହିଁ। ଯଦି ଗୋଟିଏ ଗୋଟିଏ ଶବ୍ଦ ଭିତରେ, ଗୋଟିଏ ଗୋଟିଏ ଘଟଣା ଭିତରେ ଆମେ ପାଇପାରିବା ତାଙ୍କର ଆଦର୍ଶର ମହତ୍ଵ, ତାଙ୍କର ଇଙ୍ଗିତ, ତାହେଲେ ଜୀବନର ପଥ ବଦଳିଯିବ। ଶ୍ରୀ ସାଇ ସଚ୍ଚରିତ। ଅଧ୍ୟାୟ 22 ପ୍ରାକ୍ କଥନ। ଶ୍ରୀ ସାଇବାବାଙ୍କୁ କିପରି ଧ୍ୟାନ କରାଯିବ? ସମସ୍ତ ବେଦ ଏବଂ ଶେଷନାଗ ମଧ୍ୟ ସର୍ବଶକ୍ତିମାନ ଈଶ୍ୱରଙ୍କର ରୂପ ବର୍ଣ୍ଣନା କରିବାରେ ଅସମର୍ଥ ଅଟନ୍ତି, କିନ୍ତୁ ଶ୍ରୀ ସାଇଙ୍କ ଚରଣରେ ହିଁ ଈଶ୍ୱର ପ୍ରାପ୍ତି ସମ୍ଭବ। ଏହି ଦୃଢ଼ ବିଶ୍ୱାସ ଭକ୍ତମାନଙ୍କର ଥାଏ। ଜୀବନର ସର୍ବୋତ୍ତମ ଲକ୍ଷ୍ୟ ପ୍ରାପ୍ତ ପାଇଁ ସେହି ଚରଣ ଯୁଗଳର ଧ୍ୟାନ ଛଡ଼ା ଭକ୍ତମାନେ ଅନ୍ୟ କୌଣସି ରାସ୍ତା ଜାଣିନଥାନ୍ତି। ଭକ୍ତି ଏବଂ ଧ୍ୟାନର ସରଳ ମାର୍ଗ ବିଷୟରେ ହେମାଡ ପନ୍ଥ ନିମ୍ନରେ ବର୍ଣ୍ଣନା କରିଅଛନ୍ତି। କୃଷ୍ଣ ପକ୍ଷ ଆରମ୍ଭ ହେବା ମାତ୍ରକେ ଚନ୍ଦ୍ରମା କ୍ରମଶଃ କ୍ଷୀଣ ହୋଇ ଚନ୍ଦ୍ରକିରଣ ଧୀରେ ଧୀରେ ହ୍ରାସ ପାଏ ଏବଂ ଶେଷରେ ଅମାବାସ୍ୟା ଦିନ ଚନ୍ଦ୍ରମା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଇ ଚତୁର୍ଦ୍ଦିଗ ଅନ୍ଧକାର ହୋଇଯାଏ। ଶୁକ୍ଳ ପକ୍ଷ ଆରମ୍ଭ ହେଲେ ଲୋକମାନେ ଚନ୍ଦ୍ର ଦର୍ଶନ ପାଇଁ ବ୍ୟଗ୍ର ହୋଇ ଉଠିଥିଲେ। ଦ୍ୱିତୀୟା ତିଥିରେ ଚନ୍ଦ୍ର ପ୍ରାୟ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ଏଣୁ ଦ୍ୱିତୀୟା ଚନ୍ଦ୍ରକୁ ଦେଖିବା ନିମନ୍ତେ ବୃକ୍ଷର ଦୁଇଟି ଶାଖାରେ ମଧ୍ୟ ଦେଇ ଚନ୍ଦ୍ରକୁ ଚାହିଁବାକୁ ଉପଦେଶ ଦିଆଯାଇଥାଏ। ଲୟ ସ୍ଥିର ରଖି ଧ୍ୟାନପୂର୍ବକ ଏହିପରି ନିରୀକ୍ଷଣ କଲେ ବହୁ ଦୂରରେ ଦ୍ୱିତୀୟା ଚନ୍ଦ୍ର କ୍ଷୀଣ ରେଖା ଆକାରରେ ଦେଖାଯାଆନ୍ତି, ଯାହାର ଦର୍ଶନରେ ଲୋକେ ଉତ୍ଫୁଲ୍ଲିତ ହୁଅନ୍ତି। ଏହି ଉପମା ତଥା ସିଦ୍ଧାନ୍ତକୁ ଆଧାର କରି ଆମ୍ଭେମାନେ ବାବାଙ୍କର ଶ୍ରୀମୁଖ ଦର୍ଶନ ପାଇଁ ଚେଷ୍ଟା କରିପାରିବା। ବାବାଙ୍କ ଚିତ୍ରରେ ବାବାଙ୍କର ବସିଥିବା ଠାଣିକୁ ଲକ୍ଷ୍ୟ କର। ଆହା, କି ସୁନ୍ଦର ସେ ଠାଣି! ବାବା ଡାହାଣ ଗୋଡ଼ଟିକୁ ନିଜ ବାମ ଆଣ୍ଠୁ ଉପରେ ରଖିଛନ୍ତି, ବାମ ହସ୍ତର ଆଙ୍ଗୁଠି ଦକ୍ଷିଣ ଚରଣ ଉପରେ ରଖିଅଛନ୍ତି ଏବଂ ଡାହାଣ ପାଦର ବୁଢ଼ା ଆଙ୍ଗୁଠିର ଦୁଇ ପାଖରେ ବାମ ହାତର ଦୁଇଟି ଆଙ୍ଗୁଳି ଯଥା ମଧ୍ୟମା ଏବଂ ବିଶି ଆଙ୍ଗୁଠି ବୃକ୍ଷର ଦୁଇଟି ଶାଖା ପରି ଦେଖାଯାଉଛନ୍ତି। ଏହା ଦର୍ଶନ ଦ୍ୱାରା ସତେ ଯେପରି ବାବା ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଯଦି ତୁମେ ମୋର ଆଧ୍ୟାତ୍ମିକ ସ୍ୱରୂପ ଦର୍ଶନ କରିବାକୁ ଚାହୁଁଅଛ, ତେବେ ଅଭିମାନ ଶୂନ୍ୟ ହୁଅ ଏବଂ ବିନମ୍ର ହୋଇ ଉକ୍ତ ଦୁଇ ଆଙ୍ଗୁଠି ମଧ୍ୟ ଦେଇ ମୋର ପାଦର ବୁଢ଼ା ଆଙ୍ଗୁଠି ଉପରେ ତୁମର ଧ୍ୟାନକୁ କେନ୍ଦ୍ରସ୍ଥ କର, ଯଦ୍ୱାରା ତୁମେ ମୋର ସ୍ୱରୂପ ଦର୍ଶନ କରିପାରିବ। ଭକ୍ତିଭାବର ଉପଲବ୍ଧି ପାଇଁ ଏହା ସବୁଠାରୁ ସହଜ ଉପାୟ। ବର୍ତ୍ତମାନ କିଛି କ୍ଷଣ ସାଇବାବାଙ୍କର ଜୀବନୀ ଉପରେ ଆଲୋକପାତ କରିବା। ଶ୍ରୀ ସାଇବାବାଙ୍କ ଯୋଗୁଁ ଶିରିଡ଼ି ଆଜି ଏକ ବିରାଟ ତୀର୍ଥସ୍ଥାନରେ ପରିଣତ ହୋଇଯାଇଛି। ଚତୁର୍ଦ୍ଦିଗରୁ ଅଗଣିତ ଭକ୍ତ ଏଠାକୁ ଆସୁଛନ୍ତି ଏବଂ ଧନୀ ଗରିବ ସମସ୍ତେ ଏଠାକୁ ଆସି ଉପକୃତ ହେଉଛନ୍ତି। ବାବାଙ୍କର ଅସୀମ ପ୍ରେମ, ତାଙ୍କର ଜ୍ଞାନର ଭଣ୍ଡାର ଏବଂ ସର୍ବବ୍ୟାପକତା ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ପାଇଁ କିଏ ବା ସମର୍ଥ? ଯେଉଁମାନେ ବାବାଙ୍କର ଏହିସବୁ ମହତ୍ତ୍ୱ ବିଷୟରେ କିଞ୍ଚିତ୍ ମାତ୍ର ଅନୁଭୂତି ପାଇପାରିଛନ୍ତି ସେମାନେ ଧନ୍ୟ। ସମୟ ସମୟରେ ବାବା ଆତ୍ମମଗ୍ନ ରହି ଦୀର୍ଘକାଳ ପର୍ଯ୍ୟନ୍ତ ମୌନବ୍ରତ ଧାରଣ କରିନେଉଥିଲେ ତଥା କେତେବେଳେ ସଚ୍ଚିଦାନନ୍ଦ ସ୍ୱରୂପ ଏବଂ ଆନନ୍ଦମୂର୍ତ୍ତ ହୋଇ ଭକ୍ତମାନଙ୍କ ଗହଣରେ ରହୁଥିଲେ। କେବେ ଉଦାହରଣ ଦ୍ୱାରା ବିଭିନ୍ନ ତଥ୍ୟ ବୁଝାଉଥିଲେ ତଥା କେବେ ହାସ୍ୟ ବିନୋଦନ ମଧ୍ୟ କରୁଥିଲେ। କେତେବେଳେ ଶାନ୍ତ ସରଳ ଚିତ୍ତରେ ରହୁଥିଲେ ତ କେତେବେଳେ କ୍ରୋଧ ହୋଇଯାଉଥିଲେ। କେବେ କେବେ ଅତି ସଂକ୍ଷିପ୍ତରେ ମଧ୍ୟ ଅନ୍ୟ ସମୟରେ ଘଣ୍ଟା ଘଣ୍ଟା ଧରି ପ୍ରବଚନ ଦେଉଥିଲେ। ଭକ୍ତମାନଙ୍କର ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ଉପଦେଶ ଦେଉଥିଲେ। ତାଙ୍କ ଜୀବନୀ ଏବଂ ଜ୍ଞାନ ବିଷୟରେ ବର୍ଣ୍ଣନା ଅତ୍ୟନ୍ତ ଅସାଧ୍ୟ। ତାଙ୍କର ମୁଖମଣ୍ଡଳ ଦର୍ଶନ, ତାଙ୍କ ବିଷୟରେ ବାର୍ତ୍ତାଳାପ ଏବଂ ତାଙ୍କ ଲୀଳାଗୁଡ଼ିକର ଶ୍ରବଣ ଇଚ୍ଛା ସର୍ବଦା ଅତୃପ୍ତ ହୋଇ ରହୁଥିଲା।
ତଥାପି ବାବାଙ୍କର ସାମାନ୍ୟ କୃପାରେ ମଧ୍ୟ ଆମ୍ଭେମାନେ ଆନନ୍ଦରେ ଅଧୀର ହୋଇଯାଉଥିଲୁ। ବର୍ଷାର ଜଳବିନ୍ଦୁ ଗୁଡ଼ିକର ସଂଖ୍ୟା ଗଣନା କରାଯାଇପାରେ, ବାୟୁକୁ ମଧ୍ୟ ଚମଡ଼ାରେ ଥଳିରେ ସଞ୍ଚିତ କରାଯାଇପାରେ, କିନ୍ତୁ ବାବାଙ୍କର ଲୀଳା ଗୁଡ଼ିକର ଅନ୍ତ କଳନା କରିବା ଅସମ୍ଭବ। ବାବା କିପରି ଭକ୍ତମାନଙ୍କ ଉପରେ ବିପତ୍ତି ଆସିବା ପୂର୍ବରୁ ବିପତ୍ତିକୁ ଅଟକାଇ ଦେଉଥିଲେ ଏବଂ କିପରି ଠିକ୍ ସମୟରେ ଭକ୍ତକୁ ରକ୍ଷା କରିପାରୁଥିଲେ, ଆସନ୍ତୁ ତାହାର ଗୋଟିଏ ଦୃଷ୍ଟାନ୍ତ ଏଠାରେ ବର୍ଣ୍ଣନା କରିବା। ମନକୁ ଶାନ୍ତ କରିବା ପାଇଁ, ଅଶାନ୍ତ ମନ ଭିତରେ ଟିକିଏ ଶାନ୍ତିର ବାତାବରଣ ବୋହେଇ ଦେବା ପାଇଁ, ନିଜକୁ ସହଜ କରିବା ପାଇଁ, ସରଳ କରିବା ପାଇଁ ଯେଉଁ ଆଶୀର୍ବାଦର ଶବ୍ଦମାଳା ଲୋଡ଼ା, ଯେଉଁ ମଧୁଗୁଞ୍ଜନ ଲୋଡ଼ା, ସେ ଗୁଞ୍ଜନ ଶ୍ରୀ ସାଇ ଭଜନ।
ଅନ୍ୟମାନଙ୍କର ଦୁଃଖକୁ ନିଭେଇବା ପାଇଁ ଅନ୍ୟମାନଙ୍କ ଦୁଃଖରେ ନିଜକୁ ସାମିଲ କରିନେଇ ତାଙ୍କର ଆଖିରୁ ଟିକେ ଲୁହ ପୋଛିବା ପାଇଁ ଯଦି ଚେଷ୍ଟା କରାଯାଏ ତାହେଲେ ନିଜ ମନ ଭିତରେ ଏକ ଅମୀୟ ଆନନ୍ଦ ସ୍ଫୁରଣ ହେବ। ଆମେ ସିନା କାହାର ଲୁହକୁ ପଛକୁ ଫେରାଇ ପାରିବା ନାହିଁ, ହେଲେ ଲୁହ ତ ପୋଛି ପାରିବା। ସେହି ପୋଛିବା ଭିତରେ ନିଶ୍ଚୟ ଆମକୁ ଗୋଟିଏ ଆଶୀର୍ବାଦ ମିଳିବ, ସେହି ଆଶୀର୍ବାଦ ପ୍ରଭୁର ଆଶୀର୍ବାଦ ତା ଆମକୁ ନିକଟେଇ ନେବ ସାଇଙ୍କ ପାଖକୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ ଥିବେ ଆମ ସାଙ୍ଗରେ। ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ।